ଆଜିର ଶିଶୁ କାଲିର ଭବିଷ୍ୟତ, ଏଭଳି କିଛି ଶିଶୁ ଅଛନ୍ତି ଜନ୍ମରୁ ସେମାନଙ୍କ ଭାଗ୍ୟ ଅନ୍ଧକାର। କାହାର ବାପା ନାହିଁ ତ କାହାର ମା, କାହାର ବି ଉଭୟ ନାହାନ୍ତି। ଅନେକ ତାଙ୍କର ଘର ଦ୍ୱାର ଠିକଣା ଜାଣିନାହାନ୍ତି। ଏଭଳି 51 ଜଣ ଶିଶୁ ଅନ୍ତେବାସୀ ହୋଇ ରହିଛନ୍ତି ଯାଜପୁର ବାଳାଶ୍ରମରେ। ଏମାନଙ୍କ କେଉଁ ଜାତିର, ସେମାନଙ୍କ ପରିଚୟ କ'ଣ, କିଭଳି ସରକାରୀ ସହାୟତା ପାଇ ଭଲ ନାଗରିକ ହେବେ, ତାକୁ ନେଇ ସେମାନେ ଚିନ୍ତାରେ ଥିଲେ। ଏବେ ସେମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନରେ ସହାୟତା କରିବା ସହ ମୁଖ୍ୟ ସ୍ରୋତରେ ସାମିଲ କରି ଭବିଷ୍ୟତ ଦେଶର ଉତ୍ତମ ନାଗରିକ ହେବା ଲାଗି କିଛି ଅନ୍ତେବାସୀଙ୍କୁ ପ୍ରଶାସନ ଯୋଗାଇ ଦେଇଛି ଜାତିଗତ ପ୍ରମାଣପତ୍ର। ଉତ୍କଳ ବାଳାଶ୍ରମ ଯାଜପୁରରେ ରହିଛି, ସେଠି 41 ଜଣ ପିଲା ଯେଉଁମାନେ ଅଛନ୍ତି ତାଙ୍କ ମଧ୍ୟରୁ ଆମେ 21 ଜଣକୁ ଏପର୍ଯ୍ୟନ୍ତ ଆମେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇଛୁ। ତାଙ୍କର ଯେତେବେଳେ ଆମେ ଦେଖିଲୁ ତାଙ୍କର ହୋଇରବଟ୍ସ କିଛି ଜଣାପଡ଼ୁନଥିଲା ଆଗରୁ, ଆଉ ସେମାନେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଯାଉଥିଲେ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ସ୍କିମ୍ ମାନେ। ତ ତାଙ୍କର ଆମେ ରେଜିଷ୍ଟର ବାହାର କରିକି ସେମାନେ କେଉଁଠୁ ଆସିଥିଲେ କ'ଣ ଆଉ କେଉଁ ଏରିଆର ଆମେ ତାଙ୍କୁ ଜାଣିଲା ପରେ ସେଇ କନ୍ସର୍ନ ତହସିଲକୁ ଆମେ ଚିଠି କରିଥିଲୁ। ସେଠି କଲା ପରେ ସେମାନଙ୍କର ଭେରିଫିକେସନ ରିପୋର୍ଟ ଆସିଲା, ଆସିଲା ପରେ ଆମେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛୁ, 21 ଜଣକୁ ଦିଆହେଇଛି। ବାକିମାନଙ୍କର ବି ଆମେ ଭେରିଫିକେସନ ପାଇଁ ପଠାଇଛୁ ତାଙ୍କର କନ୍ସର୍ନ ତହସିଲମାନଙ୍କୁ। ସେଠୁ ବି ଆମର ଯେତେବେଳେ ଭେରିଫିକେସନ ରିପୋର୍ଟ ପଳେଇ ଆସିବ, ଆମେ ବାକି ଯେଉଁମାନେ ବି ରହିଯାଇଛନ୍ତି ତାଙ୍କୁ ବି ଆମେ ସାର୍ଟିଫିକେଟ୍ ଦେବୁ। ଶୈଶବରୁ ଦୁଃଖ, କେବଳ ଦାରିଦ୍ର୍ୟ ନୁହେଁ, ଜନ୍ମକଲା ମା କାହାକୁ ପର କରି ଆରପାରିରେ ତ କିଏ ଜନ୍ମରୁ ଦେଖିନି ବାପାକୁ, ତ ଆଉ କିଏ କୁଆଡ଼ୁ ଆସି ତାର ଠିକଣା କି ବାପା ମାଆର ପରିଚୟ ନାହିଁ। ଏଭଳି 51 ଜଣ ଗରିବ ଅନାଥ ପିଲା ରହୁଛନ୍ତି ବାଳାଶ୍ରମରେ। ସବୁ ଦୁଃଖକୁ ଭୁଲି ଦୁଇ ଅକ୍ଷର ପାଠ ପଢ଼ିବା ଲାଗି ରହିଛନ୍ତି ବାଳାଶ୍ରମରେ। ଜିଲ୍ଲା ପ୍ରଶାସନ ତରଫରୁ ଏମାନଙ୍କୁ ରଖାଯାଇ ପାଠ ପଢ଼ାଯାଉଛି। ଜନ୍ମରୁ ଭାଗ୍ୟ ଲେଖିଥିବା ଭଗବାନ ଏମାନଙ୍କ ଭବିଷ୍ୟତ ଲାଗି କ'ଣ ଲେଖିଛନ୍ତି ତାହା ଏମାନେ ଜାଣିନଥିଲେ। ନିଜ ଜାତି ଓ ପରିଚୟ ଖୋଜୁଥିବା ଏହି ଅନ୍ତେବାସୀଙ୍କ ମଧ୍ୟରୁ 17 ଜଣଙ୍କୁ ମିଳିଛି ଜାତିଗତ ପ୍ରମାଣପତ୍ର। ଏହା ପାଇଁ ସେମାନଙ୍କ ମୁହଁରେ ଫୁଟିଛି ହସ। ଏହି ଜାତିଗତ ପ୍ରମାଣପତ୍ର ସେମାନଙ୍କୁ ସରକାରୀ ସହାୟତା ସହ ଉଚ୍ଚଶିକ୍ଷା ଲାଗି ସହାୟକ ବୋଲି କହିଛନ୍ତି ଅନ୍ତେବାସୀ। ଆଜି ଆମକୁ ନେଇପାରୁନଥିଲୁ, ଆଉ ପଇସା ବି ପାଉନଥିଲୁ। କାଷ୍ଟ ସାର୍ଟିଫିକେଟ୍ ନେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଖେଳରେ ଭାଗ ନେଇପାରିବୁ, ଆଉ ପଇସା ଦେଇପାରିବେ, ଆଉ ଅନ୍ୟ ପିଲାଙ୍କୁ ବି ଦେଇଛନ୍ତି କାଷ୍ଟ ସାର୍ଟିଫିକେଟ୍, ସେମାନଙ୍କୁ ବି ଖୁସି ଅଛି। କାଷ୍ଟ ସାର୍ଟିଫିକେଟ୍ ଆମ ଛୋଟବେଳେ ଯେଉଁ ପଇସା ମିଳିପାରୁନଥିଲା, ଆଜି ଏଇ କାଷ୍ଟ ସାର୍ଟିଫିକେଟ୍ ଆମକୁ ପଇସା ମିଳିପାରିବ, ଆଉ ସମସ୍ତଙ୍କୁ ଏଇ କାଷ୍ଟ ସାର୍ଟିଫିକେଟ୍ ଦ୍ୱାରା ହିଁ ପଇସା ମିଳିପାରିବ। ଆମେ ଏହି ଆଶ୍ରମ ଆସିଲା ପରେ ଏହି କାଷ୍ଟ ସାର୍ଟିଫିକେଟ୍ ଆମକୁ ମିଳିଯିବ ବୋଲି ମୁଁ ଗର୍ବିତ ଯେ ଏଇ କାଷ୍ଟ ସାର୍ଟିଫିକେଟ୍ ଆମର ସେପଟେ ଗାଁରେ ହୋଇପାରୁନଥିଲା, ଏପଟେ ଆସିଲା ପରେ ଏଇ କାଷ୍ଟ ସାର୍ଟିଫିକେଟ୍ ତିଆରି ହୋଇଛି। ସମସ୍ତ ପିଲାଙ୍କ ସେପଟେ ଅସୁବିଧା, ବହୁତ ଅସୁବିଧା ହୋଇଛି ଏଇଥିରେ ଏଇ କାଷ୍ଟ ସାର୍ଟିଫିକେଟ୍ ଦ୍ୱାରା। ଏଇ କାଷ୍ଟ ସାର୍ଟିଫିକେଟ୍ ଦ୍ୱାରା ବହୁତ ପିଲାଙ୍କ କିଛି ପଇସା ପାଉନଥିବେ, ପାଉନଥିବେ କିଛି ଭାଗ ନେଇପାରୁନଥିବେ, ସେମାନଙ୍କ ଏଇ ପଇସା କିଛି ଏହି ଅନ୍ତେବାସୀମାନଙ୍କ ଜୀବନ ଅନ୍ଧକାର ଥିବାବେଳେ ଜାତିଗତ ପ୍ରମାଣପତ୍ର ଅଭାବ ସେମାନଙ୍କ ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ସରକାରଙ୍କ ଅନୁଦାନରେ କଷ୍ଟରେ ବଞ୍ଚିଯାଉଥିବା ଅନ୍ତେବାସୀ ଉଚ୍ଚଶିକ୍ଷା ଆରମ୍ଭ କଲାବେଳେ ସରକାରୀ ସହାୟତା ଆବଶ୍ୟକତା ଥିବା ଦାବି କରୁଥିଲେ। ଉଦ୍ଧାର ହୋଇଥିବା ପିଲାମାନେ କେଉଁ ଅଞ୍ଚଳର ଖବର ନିଆଯାଇ ସେହି ଜିଲ୍ଲାର ତହସିଲରୁ ସେମାନଙ୍କ ବଂଶ ପରମ୍ପରାର ସୂଚନା ଆଣି 17 ଜଣଙ୍କୁ ଜାତିଗତ ପ୍ରମାଣପତ୍ର ଯୋଗାଇ ଦେବାରେ ସକ୍ଷମ ହୋଇଥିବା କହିଛନ୍ତି ଯାଜପୁର ତହସିଲଦାର। ସେପଟେ ବାକି ପିଲାଙ୍କୁ ଯୋଗାଇବା ଲାଗି ଉଦ୍ୟମ ହେଉଥିବା କହିଛନ୍ତି ବାଳାଶ୍ରମର ସୁପରିଟେଣ୍ଡେଣ୍ଟ। ବର୍ତ୍ତମାନ ଉତ୍କଳବାଳାଶ୍ରମ ଯାଜପୁରରେ 51 ଜଣ ପିଲା ରହୁଛନ୍ତି, ତାଙ୍କ ମଧ୍ୟରୁ 17 ଜଣଙ୍କୁ ଜାତିଗତ ପ୍ରମାଣପତ୍ର ଦିଆଯାଇଛି, ଆଉ ରେଷ୍ଟ ପିଲାଙ୍କୁ ଦେବା ପାଇଁ ଆମେ ତହସିଲଦାରଙ୍କୁ କହିଛୁ, ଏବଂ ତହସିଲଦାର ତାକୁ ଇନକ୍ୱାରି କରିକି ଏଇ ମାସ ଲାଷ୍ଟ ଭିତରେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଇଦେବେ ବୋଲି କମିଟମେଣ୍ଟ କରିଛନ୍ତି। ତ ବର୍ତ୍ତମାନ ସେମାନଙ୍କର ଯେହେତୁ ଜାତିଗତ ପ୍ରମାଣପତ୍ର ନଥିଲା, ସେମାନେ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହେଉଥିଲେ, ଆଉ ଆମର ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଛୁ, ସେମାନଙ୍କର ସାର୍ଟିଫିକେଟ୍ ପାଇଲା ପରେ ଯେଉଁମାନେ ଏଲିଜିବୁଲ ସେମାନଙ୍କୁ ଆମର SC/ST ସ୍କୁଲ ଅଛି, ସେମାନଙ୍କୁ ସେଠି ରହିବୁ, ତାଙ୍କର ହଷ୍ଟେଲ ସୁବିଧା ଅଛି, ଏବଂ ସେଠି ସ୍କୋପ୍ ଅଛି। ସେମାନେ ଚାହିଁବେ ଯେଉଁ ସ୍ପିଅର୍କୁ ଯିବେ ସେମାନଙ୍କୁ ସେଠୁ ପଠାଇ ହେବ, ଲାଇକ୍ ସ୍ପୋର୍ଟ୍ସ ହଷ୍ଟେଲ ବା କି ଚାହୁଁଛି ଗୋଟେ ଅନ୍ୟ କୋଡ଼ ଯିବା ପାଇଁ, ବା ITI ବା ଟେକ୍ନିକାଲ ଇଏକୁ ଯିବା, ଆମେ ସେଠୁ ତାକୁ ସ୍ପନ୍ସର୍ କରିପାରିବୁ। ତେବେ ବାଳାଶ୍ରମରେ ରହୁଥିବା 51 ଜଣ ଅନ୍ତେବାସୀଙ୍କ ମଧ୍ୟରୁ ବହୁଦିନ ପରେ 17 ଜଣଙ୍କୁ ଜାତିଗତ ପ୍ରମାଣପତ୍ର ମିଳିଲା। ପରେ ନିରୀହ ଶିଶୁଙ୍କୁ
ମୁହଁରେ ଦେଖାଯାଇଛି ହସ। ଆଉ ବାକି ରହିଥିବା 34 ଅନ୍ତୁବାସୀଙ୍କୁ କେବେ ମିଳୁଛି ସେମାନଙ୍କ ପରିଚୟ, ତାକୁ ଅପେକ୍ଷା।